ରୋଷେଇଶାଳା ପାଇଁ କେନ୍ଦ୍ର ସରକାର ଖୁସିର ଖବର ଆଣିଛନ୍ତି। ବିନା ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 100 ଟଙ୍କାର ଶସ୍ତା କରିଛନ୍ତି ଏବଂ ଜୁଲାଇ 1ରୁ ଲାଗୁ ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର 637 ଟଙ୍କାରେ ମିଳିବ। ସବସିଡି ଯୁକ୍ତ ସିଲିଣ୍ଡର ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଜୁଲାଇ 1ରୁ 737 ଟଙ୍କା ସ୍ଥାନରେ 637 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରି ଦିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସର୍ବପ୍ରଥମେ ଆନ୍ତର୍ଜାତୀୟ ବଜାର ଦର ହ୍ରାସ ପାଇପାରିବେ। ଏଲ୍‌ପିଜି ସିଲିଣ୍ଡର ଦର ହ୍ରାସ କରାଯାଇଛି। ସବସିଡି ଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡର ପାଇଁ ଉପଭୋକ୍ତାଙ୍କୁ ରିଫିଲ୍ ନେବା ସମୟରେ ବଜାର ମୂଲ୍ୟରେ ଟଙ୍କା ଦେବାକୁ ପଡ଼ିବ। ଏହାପରେ ସବସିଡି ଟଙ୍କା ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ଆସିବ। ଉପଭୋକ୍ତାଙ୍କୁ 1 ବର୍ଷରେ 12ଟି ସବସିଡି ସିଲିଣ୍ଡର ମିଳିଛି। ଏଲ୍‌ପିଜି ସିଲିଣ୍ଡର ମୂଲ୍ୟରେ ଆସୁଥିବା ହ୍ରାସ ପରେ ଉପଭୋକ୍ତାଙ୍କୁ 142 ଟଙ୍କା ପ୍ରତି ସିଲିଣ୍ଡର ସବସିଡି ଟଙ୍କା ବ୍ୟାଙ୍କ ଖାତା ମାଧ୍ୟମରେ ମିଳିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ତା ସାଇଡରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।